ଏକ ଛୋଟ ତଳାବରେ ତିନୋଟି ମାଛ ରହୁଥିଲେ। ସେମାନେ ବହୁତ ଭଲ ବନ୍ଧୁ ଥିଲେ, କିନ୍ତୁ ତାଙ୍କର ଚିନ୍ତାଧାରା ଅଲଗା ଅଲଗା ଥିଲା। ପ୍ରଥମ ମାଛ ବହୁତ ଦୂରଦର୍ଶୀ ଥିଲା। ସେ ସଦା ଆଗକୁ ଆସୁଥିବା ବିପଦ ବିଷୟରେ ଭାବୁଥିଲା। ଦ୍ୱିତୀୟ ମାଛ ମଧ୍ୟମ ବୁଦ୍ଧିମାନ ଥିଲା, କିନ୍ତୁ ସେ ବିପଦ ଆସିବା ପରେ ହିଁ କିଛି କରିବାକୁ ଭାବୁଥିଲା। ତୃତୀୟ ମାଛ ବହୁତ ଲାପରବାହ ଥିଲା। ସେ ସଦା କହୁଥିଲା, "ଯାହା ହବ ଦେଖାଯିବ।" ଏକ ଦିନ କିଛି ମଛୁଆ ସେହି ତଳାବ ପାଖକୁ ଆସିଲେ। ସେମାନେ ପାଣି ଭିତରେ ଦେଖି କହିଲେ, "ଏଠି ତ ବହୁତ ମାଛ ଅଛି। କାଲି ସକାଳେ ଆସି ଜାଲ ପକାଇ ଧରିବା।" ପ୍ରଥମ ମାଛ ଏ କଥା ଶୁଣିଦେଲା। ସେ ତୁରନ୍ତ କହିଲା, "ଆମକୁ ଏବେ ଏହି ତଳାବ ଛାଡ଼ି ଅନ୍ୟ ଜାଗାକୁ ଯିବା ଦରକାର।" ସେ ତୁରନ୍ତ ପାଖର ନଦୀ ଦିଗରେ ଉଡ଼ିଗଲା। ଦ୍ୱିତୀୟ ମାଛ ଭାବିଲା, ଯଦି ବିପଦ ଆସିବ ତାପରେ ଭାବିବା। କିନ୍ତୁ ତୃତୀୟ ମାଛ ହସିଦେଲା। ସେ କହିଲା, "ଡରିବାର କିଛି ଦରକାର ନାହିଁ। ଆମେ ଏତେ ବର୍ଷ ଧରି ଏଠାରେ ଅଛୁ, କିଛି ହବ ନାହିଁ।" ପରଦିନ ସକାଳେ ମଛୁଆମାନେ ଜାଲ ନେଇ ଆସିଲେ ଏବଂ ତଳାବରେ ଜାଲ ପକାଇଦେଲେ। ଦ୍ୱିତୀୟ ମାଛ ବିପଦ ଦେଖି ତୁରନ୍ତ ଚାଲାକ ହେଇଗଲା। ସେ ମୃତ ମାଛ ପରି ସ୍ଥିର ହେଇକି ରହିଲା। ମଛୁଆମାନେ ତାକୁ ମୃତ ଭାବି ବାହାରକୁ ଫିଙ୍ଗିଦେଲେ। ଯେବେ ସୁଯୋଗ ମିଳିଲା, ସେ ଫିସିକି ପୁଣି ପାଣି ଭିତରେ ପ୍ରବେଶ କରି ବଞ୍ଚିଗଲା। କିନ୍ତୁ ତୃତୀୟ ମାଛ କିଛି କରିପାରିଲା ନାହିଁ। ସେ ଜାଲ ଭିତରେ ଫସିଗଲା। ଶିକ୍ଷା: ଯେଉଁମାନେ ସମୟ ଥିବାବେଳେ ଠିକ୍ ନିର୍ଣ୍ଣୟ ନେଇଥାନ୍ତି, ସେମାନେ ସବୁବେଳେ ବିପଦରୁ ବଞ୍ଚିଯାନ୍ତି। ଆଉ ଯେଉଁମାନେ ବିପଦକୁ ହାଲକା ଭାବନ୍ତି, ସେମାନେ ପରେ ପସ୍ତାନ୍ତି।